ତ ଫ୍ରେଣ୍ଡସ୍, କ'ଣ ଆପଣମାନେ କେବେ ଭାବିଛନ୍ତି, ବଲିଉଡ଼ ବା ଅନ୍ୟ ଇଣ୍ଡଷ୍ଟ୍ରିର ଫେମସ୍ ଆକ୍ଟର ଓ ଆକ୍ଟ୍ରେସଙ୍କର ବୟସ ବଢ଼ିଲେ ମଧ୍ୟ ସେମାନଙ୍କ ମୁହଁ କିପରି ସତେଜ ଥାଏ? ସେମାନେ ବୁଢ଼ା ହୋଇକି ମଧ୍ୟ କିପରି ବୁଢ଼ା ପରି ଦେଖାଯାଆନ୍ତି ନାହିଁ? ଅମିତାଭ ବଚ୍ଚନ ଏଜ୍ 79 ବର୍ଷ, କିନ୍ତୁ ସେ କିପରି ଏମିତି ଦେଖାଯାଉଛନ୍ତି? ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଜଣେ 79 ବର୍ଷୀୟ ଲୋକକୁ କିଛି ଏମିତି ପ୍ରକାର ଦେଖାଉଛି। ଏହାର ରହସ୍ୟ କ'ଣ? କ'ଣ ସେମାନେ କିଛି ମେଡ଼ିସିନ ଖାଉଛନ୍ତି ନା ଅସ୍ତ୍ରୋପଚାର କରନ୍ତି? ଆସନ୍ତୁ ଜାଣିବା ଏପରି ଅନେକ କଥା। Hello learners, this is Gaurav. ଆସନ୍ତୁ ଜାଣିବା all about the mystery. Let's begin. ତ ଫ୍ରେଣ୍ଡସ୍, ଜଣେ ମଣିଷର ବୟସ 50ରୁ 80କୁ ଆସୁ ଆସୁ ମୁହଁର ସ୍କିନ୍ କିଛି ଏମିତି ପ୍ରକାର ଦେଖାଯାଇଥାଏ। କିନ୍ତୁ ଆମର ବଲିଉଡ଼ ଆକ୍ଟ୍ରେସ୍ ଯେପରି ସଲମାନ ଖାନ, ଏଜ୍ 56, ଅମୀର ଖାନ, ଏଜ୍ 57, ଶାହରୁଖ ଖାନ, ଏଜ୍ 56, ହୃତିକ ରୋଶନ, ଏଜ୍ 48, ଅମିତାଭ ବଚ୍ଚନ, ଏଜ୍ 79, ଜୟା ବଚ୍ଚନ, ଏଜ୍ 74 ଆଦି ଆକ୍ଟ୍ରସଙ୍କର ମୁହଁ ଏପରି ରିଙ୍କଲଲେସ୍ ବା ସତେଜ ଦେଖାଯିବାର କାରଣ ହେଉଛି, ସେମାନେ ଏକ ପ୍ରକାର ଅସ୍ତ୍ରୋପଚାର କରିଥାନ୍ତି। ତାହାର ନାଁ ହେଉଛି ସ୍ପେଶାଲ ଫେସ୍ ସର୍ଜରୀ। ଆସନ୍ତୁ ଜାଣିବା କ'ଣ ଏହି special face surgery. Special face surgery: ଏହି ଅପରେସନରେ ପ୍ରଥମେ ବ୍ୟକ୍ତିର ଗାଲରେ ଜେନେରାଲ ଏନେଥେସିଆ ଦିଆଯାଏ। ଏହାପରେ ଉପର ସ୍କିନ୍କୁ କାଟି ଭିତର ସ୍କିନ୍କୁ ଭଲ ଭାବେ ଷ୍ଟ୍ରେଚ୍ ବା ଟାଣିକି ଷ୍ଟିଚ୍ କରିଦିଆଯାଏ। ଏହାପରେ ଉପର ସ୍କିନ୍କୁ ଟାଣିକି ଏକ୍ସଟ୍ରା ସ୍କିନ୍କୁ କାଟି ବାହାର କରିଦିଆଯାଇଥାଏ ଓ ଏହାକୁ ଭଲ ଭାବେ ଷ୍ଟିଚ୍ ବା ସିଲେଇ କରିଦିଆଯାଏ। ଏହି ସର୍ଜରୀ ଯୋଗୁଁ ବୟସ ଅଧିକା ହେବା ସତ୍ତ୍ୱେ ମଧ୍ୟ ସ୍କିନ୍ ଏପରି ସୁନ୍ଦର ଓ ରିଙ୍କଲଲେସ୍ ରହେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ।